ସେଇଟା କିଛି ବ୍ରେକଫାଷ୍ଟ ହୁଏନି। ଗୋଟେ ବ୍ରେକଫାଷ୍ଟ ସକାଳୁ ସକାଳୁ ଫ୍ରୁଟ୍ସ କିଏ ଖାଏ? ମୁଁ ତ ଖାଏନି। ତ ହଁ ଠିକ୍ ଅଛି, ଏମିତି କଥାଟା କହୁଛ ନାଇଁ। ଦେଖନ୍ତୁ ଦଶ ବନ୍ଧୁ ଏଇ ଛୁଆ ସବୁ ଏକଲା ଖାଉଛନ୍ତି, କିଛି ଦେଉନି। ଆସିକି ଲଗାଲଗି କରୁଛନ୍ତି। ତ ସେ ଖାଉଛନ୍ତି ପଖାଳ ମାଛ ଭଜା। ତମେ ତରକାରୀ ଖାଇବା ଆଣିବି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ୱେଲକମ୍ ବ୍ୟାକ୍ ଟୁ ମାଇ ଆନାଦର ନ୍ୟୁ ବ୍ଲଗ୍। ତ ବ୍ଲଗ୍ରେ ସେମିତି ଆଜ୍ ୟୁଜୁଆଲ୍ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ। ବଟ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଟା କହିବାକୁ ଚାହିଁବି କି ଆଜି ହେଲା ଅରୁଣଙ୍କର ବର୍ଥଡେ, ମାନେ ତିଥି ୱାଇଜ୍ର ବର୍ଥଡେ। ଆଗକୁ ତାଙ୍କର ଡେଟ୍ ୱାଇଜ୍ର ବର୍ଥଡେ ଅଛି, ଯେଉଁଟାକି ଜୁଲାଇ 17। ତ ମୁଁ ଭାବିଲି କି ସେଦିନ କିଛି ଆମେ ସ୍ପେଶାଲ୍ କରିବା। ତ ଆଜି ଏତେ ତିଥି ୱାଇଜ୍ରେ ଏତେ କେହି ମାନେ ମାନନ୍ତିନି, ତ ସେଥିପାଇଁ ଆଜି ଏତେ କିଛି ଘରେ ହେଉନି। ଫିର୍ ବି ଛୋଟ ମୋଟ କିଛି କରିବି। ତ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିପାରିବେ ଆପଣ ମୁଁ ଆଜି ଦିନସାରା କ'ଣ କରୁଛି, ଯେହେତୁ ସେ ବି ଆଜି ଅଫିସ୍ ଯାଇନାହାନ୍ତି, ଆଜି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ତ ଆମେ ଘରେ କ'ଣ କରୁଛୁ, କ'ଣ ଖାଉଛୁ, କେମିତି ରହୁଛୁ, ତ ଆପଣ ସବୁକିଛି ଦେଖିପାରିବେ ଭିଡ଼ିଓରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିକି ରଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଜାଣିପାରିବେ। ଷ୍ଟେ ଟ୍ୟୁନ୍। ତୁମକୁ କାନ୍ଦ ଲାଗୁଛି? ତୁମ ଘର ଦୂରରେ ଅଛି ଆଜି ଭଳିଆ ଦିନରେ। ତ ଆଜି ହେଲା ଅରୁଣଙ୍କର ବର୍ଥଡେ, ମାନେ ତିଥି ୱାଇଜ୍ରେ ହେଲା ବର୍ଥଡେ। ତ ଆଗକୁ ଡେଟ୍ ଅଛି ମାନେ ବର୍ଥଡେ, କିନ୍ତୁ ଆଜି ହେଲା ତିଥି ୱାଇଜ୍ର ବର୍ଥଡେ। ତ ସେଥିପାଇଁ ତାଙ୍କ ମନ ଦୁଃଖ ହେଉଛି, ସେ ଘରୁ ଏତେ ଦୂରରେ ଅଛନ୍ତି। ଆଉ ସେଇନା ଏବେ ତାଙ୍କ ଘରେ ଥିଲେ ମୁଁ ଜାଣିପାରୁନି, ଏବେ ଏଇଠି ଯାହା କରୁଛନ୍ତି ଘରେ ବି ସେ କରିଥାନ୍ତେ। ହଁ, ଏଇଟା କି ଘର ଲୋକ ପାଖରେ ଥାନ୍ତେ ସେଇଟା ଟିକେ ଭଲ ଲାଗିଥାନ୍ତା। ତ ଏବେ ମୁଁ ଅଛି ପାଖରେ। କୁହ ତମ ବର୍ଥଡେରେ। ତ ଯଦି ଆପଣମାନେ କିଏ ୱିଶ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ହାପି ବର୍ଥଡେ ଅରୁଣ ଲେଖିଦେବେ। ଆଉ ତମ ବର୍ଥଡେରେ ଆଜି ସ୍ପେଶାଲ୍ କ'ଣ ହେଉଛି କୁହ? ଛତୁଆ। ସକାଳୁ ସକାଳୁ ସେ ଛତୁଆ ଖାଉଛନ୍ତି। ତ ମୁଁ ତ ଏବେ ଉଠିଲି, ଆମେ ଗାଧୋଇ ପାଧେଇଲୁ। ତ ଆଜି ସିଏ ଠାକୁର ପୂଜା କଲେ, ଯେହେତୁ ତାଙ୍କ ବର୍ଥଡେ ଆଜି ଅଛି। ତ ସେ ସକାଳୁ ଏବେ ଛତୁଆ ଖାଉଛନ୍ତି। ମୁଁ କିଛି ବ୍ରେକଫାଷ୍ଟ କରିନି, ତ ଭାବୁଛି ବ୍ରେକଫାଷ୍ଟ କ'ଣ କରିବି ସେଇଟା ମୁଁ ପଚାରୁଛି କି କ'ଣ ଆଜି ବ୍ରେକଫାଷ୍ଟ କରିବି। କ'ଣ କରିବି କୁହ ବ୍ରେକଫାଷ୍ଟ? ମୁଁ ଜାଣିପାରୁନି କି ଅଛି ତ ଘରେ, କିନ୍ତୁ କ'ଣ କରିବି? ସେଇଟା କିଛି ବ୍ରେକଫାଷ୍ଟ ହୁଏନି। ଗୋଟେ ବ୍ରେକଫାଷ୍ଟ ସକାଳୁ ସକାଳୁ ଫ୍ରୁଟ୍ସ କିଏ ଖାଏ? ମୁଁ ତ ଖାଏନି। ତ ସିଏ ଚାହୁଁଛନ୍ତି ଫ୍ରୁଟ୍ସ ଖାଇବା ପାଇଁ, ତ ଯାଉଛି ମୁଁ ସେ ଅମୃତଭଣ୍ଡା ସେଇଟା କାଟିକି ଆଣିକି ଦେବି। ତ ଆପଣ ବି ଜାଣନ୍ତୁ, ଆପଣମାନଙ୍କର ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ଆଉ ଆଜି ଦିନ ସାରା କ'ଣ ହେଉଛି, ଯେହେତୁ ଆଜି ଇଏ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଅଫିସ୍ ଯାଉନାହାନ୍ତି, ତ ଆଜି ଦିନ ସାରା କ'ଣ ହେଉଛି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆପଣଙ୍କୁ ଜଣାପଡ଼ିଯିବ ବ୍ଲଗ୍ ମାଧ୍ୟମରେ। ତ ଚାଲ ଯିବା। ତ ଆପଣମାନେ ଦେଖିପାରୁଥିବେ ଆମର ଟିକେ ହାଲକା ବ୍ରେକଫାଷ୍ଟ ମୁଁ ଚା ଟିକେ ବନେଇ ଦେଇଛି, କାରଣ ପାଗ ଯେମିତି ଦେଇଛି ଟିକେ ଚା ପିଇଦେଲେ ଦେହଟା ଟିକେ ଭଲ ଲାଗିବ। ଚା ସହିତ ବ୍ରେଡ୍ ବିସ୍କିଟ୍, ଆଉ ତାଙ୍କର ଚା ସହିତ ରସ୍କ, ଆଉ ମିକ୍ସଚର ଡବାଟା ଥୁଆ ହେଇଛି, ଯେତେବେଳେ ଦରକାର ମିକ୍ସଚର ଖାଇବୁ। ମିକ୍ସଚର ବି ସରି ଆସିଲାଣି। ତ ଏଇଟା ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି। ତ ଏଠିକା ମିକ୍ସଚର ହିଁ ମୋତେ କିଛି ଭଲ ଲାଗେନି। ତ ଆମେ ଏବେ ଚା ପିଇବୁ। କ'ଣ କହୁଛ? ତମେ ଏତେ ବଡ଼ ଗ୍ଲାସରେ ପିଇବ, ମୁଁ ଏତେ ଛୋଟ ଗ୍ଲାସରେ ପିଇବି, ସେଥିରେ ରସ ପଶିବ କେମିତି? ପଶିବ, ଟ୍ରାଏ କର, ଦେଖ। ଗୋଟେ କାଢ଼ ଗୋଟେ ଦେଖ, ଦେଖିବ କେମିତି ପଶିବନି। ପଶିଲା କେମିତି? ମତେ ଛୋଟ। ହଁ, ତମେ କାରଣ ବାବୁ ଲୋକ ନା, ତ ସେଥିପାଇଁ ତମେ କାଚ ଗ୍ଲାସରେ ପିଅ। ଦେଖ ମୁଁ ଷ୍ଟିଲରେ ପିଉଛି, ମୋର କିଛି ନାହିଁ। ତମେ କିନ୍ତୁ କାଚ ଗ୍ଲାସରେ ପିଉଛ। ସମସ୍ତେ ଜାଣିଛନ୍ତି କିଏ ରୋଗୀ। ହଁ ଠିକ୍ ଅଛି, ଏମିତି କଥାଟା କହୁଛ ନାଇଁ। ଦେଖନ୍ତୁ ଦଶ ବନ୍ଧୁ ଏଇ ଛୁଆ ସବୁ ଏକଲା ଖାଉଛନ୍ତି, କିଛି ଦେଉନି। ରୋଗୀ ରଖୁଛି, ମତେ ଛୋଟ କପ ଦେଉଛି। ନଉନ, ଏଇଟା ନେଇଯାଅ, ତମେ ଦେଇଦିଅ ସେଇଟା, ନିଅ ଏଇଟା ନେଇଯାଅ। ଦେଇଦେବ ନଉନ, ନିଶ୍ଚୟ ଖା। ଦିଅ। କେତେ ତ ଆମେ ଲେଟ୍ରେ ହିଁ ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ ଲେଟ୍ରେ ରୋଷେଇ ଚାଲିଛି। ଆଉ ଏଇଟା ଆମର ଖଟ ଆସିଯାଇଛି, ସେଥିପାଇଁ ତାର ସେମାନେ ତାକୁ ଆସିକି ଲଗାଲଗି କରିଛନ୍ତି ଫୁଟପାଥରେ। ଚାଲିଛି ତାର ଲଗା। ଚୁଙ୍ଗୁଡ଼ି ମୁଣ୍ଡ ସବୁ ଚୋବେଇ। ଚୁଙ୍ଗୁଡ଼ି ମୁଣ୍ଡ କ'ଣ ଅଛି କି?
मुंड गोटे गोटे से सब छड़े देछि आ कहली सेमती आनिबो आमे घरे छड़ेबु नहीं से छड़े नहीं मन करूँ तू घरे कहूछु कोन बे मुंड नाही किछ नाही सब छड़े देछि मुंड किए खाऊँ से काढ़ी तो चुंगी पकड़ से हाड़ पकड़ा बना माछ भजे तो पकड़ लेलो ओकेरी ताती पका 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 आस्ते गिनी पका हाथ में छिटी गेसी आस्ते गिनी तो पूरी अपनी काम जो लागे है मतलब ये जो चिकन खाना नहीं कति खाओ छोट करेटा ना आज हमारा माछ भजा है माछ भजा तो पका हां नहीं उठेला बहुत कष्ट हो चारटा छोट करेटा ना कोथरे कोन से बहुत दिन नहीं এইটা কি তো এটা মধ্যে কথা নিউ স্টাইল নয়া করে মাছ ভাজা আর চড়ি ভাজা স্পিড বটে দিয়ে ওঠে और ये भी ना जा तो आपण मैंने देखिए चिंगुड़ी भजा चलती चिंगुड़ीटा भाजी देले आम पखाल खाइबू और ये माछ मैं भाजिक रखिदे तो यहाँ मुझे तरकारी करी तो आज माछ तरकारी तो बोधे मु दीपर खाईदेबू तो अरुण आज पखाल खाइबे तो पखाड़ को भावुँ टे छुंक देवी आ चिंगड़ी भजा सहित खाइबू चलो देखा आगे कौन कौन हो ଆପଣ ମାନେ ଦେଖିପାରୁଥିବେ ଆମର ବେଡ୍ ସେଟ୍ ହେଇଗଲା आस हे तो आमर खाଇବା बड़ा होगा आज मु बहुत जल्दी खाऊँ कारण मु सकाळु किसी खाइनी आज मोर आज टे काम थिला ऑफिस काम तो मु काम करूँ तो भाविली माछ तो एकाथरे भात खाईदेवी आस बस तो सी खाऊँ पखाड़ माछ भजा तुम तरकारी खाइब आनी लुण पकईच हाँ तरकारी कौन बाड़ी हो हाँ आमे तो खाइलु आपण मैंने भी जातु आपण लंच एंजॉय करंतु बाय बाय तो एमती किछि थिला आजिर दिन एमती हमर कटिगला तो आपण मानक जदि ब्लॉग की भल लगी आशा करूँ आपण मानक भल लगी तो जदि भल लगी ताले मते कमेंट सेक्शन में जणातु आउ लाइक शेयर सब्सक्राइब करने को बिल्कुल भूलिबेनी तो पुणी देखा आ गोटे नुआ वीडियो रे तो टिल दैट टेक केयर बाय बाय टाटा।